जय जगन्नाथ रोकठोक आपको स्वागत करुर्गाशीष एसीएफ सौम्य रंजन महापात्र मृत्यु सस्पेन्स पुलिस खोजिला क्राइम ब्रांच किंतु एपर्यंत स्पष्ट कले जे ये हत्या ना आत्महत्या जदि हत्या ताले कहीं कहूना जदि आत्महत्या कहीं कहूना ये जो टॉपिक आमर अच्छी अंधपुटुली ये अंधपुटुली अच्छी क्राइम ब्रांच एडीजी संजीव पंडा को आखिरे सात घंटार 70 प्रश्न रिजल्ट कौन विद्याभारती को कहीं गिरफ्त करा ना ये प्रश्न उठाऊँ पीड़ित माने एवं पीड़ित सहित अर्गस एवं पीड़ित जो प्रश्न उठाऊँ आम सामना को आणुचु पीड़ित माने जी अच्छा सौम्यों बापा माँ क्राइम ब्रांच उपरे भरोसा नहीं से मैंने कौन सीबीआई तदंत किंतु ये क्राइम ब्रांच रो पूरा तदंत भितर कौन रिजल्ट एवं कौन लुचाई चेष्टा कर सौम्य मर्डर केस्रे सौम्य मृत्यु केस्रे डेथ केस्रे जो 10 प्रश्न आसूची से 10 प्रश्न को प्रथम नहीं प्रथम देखी दिंतु रिपोर्ट तापर डिबेट आरंभ करवा प्रथम रिपोर्ट देख पुलिस वाला तो बतई दिन काल नले ये सेर को मासे पाका हलाली ये भी किसी करुणा थी पाखा पाखी 2 मास बीतबा को बसिला जिला पुलिस छारु क्राइम ब्रांच झाळो नाळो होई तदंत कले हेले क्राइम ब्रांच तदंत रे सुराग मिलुनी क्राइम ब्रांच कहुनी हत्या ने सूचना मिलिला रा शुद्ध आत्महत्या ना दुर्घटना तदंत एजेंसी रा साप मरिबनी की बाड़ी भांगिबनी अभिभुक्त को नै पीड़ित परिवार सदस्यों मन में सृष्टि संदेह सात घंटे 70 प्रश्न क्राइम ब्रांच वार्ता देवाक चाहिला सौम्य मृत्यु घटन कड़ा तदंत एवं दोषी को दंड पाई सब उद्यम करीएफ संग्राम केशरी बेहरा रोसिया मन्मथ कुंभ ओआईसी ममता पंडा को लंबा और कड़ा जेरा सरी तदंत प्रक्रिया रे तत्कालीन एसपी जिलापाल और जंगल विभाग पावरफुल कैबिनेट मंत्री विक्रम केशरी आरुखों संपुक्ति भी आसी सारी क्राइम ब्रांच तदंत एवं पहाड़ खोली मुसिक प्रसव अवस्था रही पुलिस और क्राइम ब्रांच तदंत नहीं किसी तथ्य पुलिस आभिमुख्य को लेकिन उठी अनेक प्रश्न प्रश्न नंबर 1 सौम्य और विद्याभारती पारिवारिक जीवन सुखमय था प्रश्न नंबर 2 बही पढ़ु पढ़ु 95% पड़ी गले प्रश्न नंबर 3 95% पोड़ा रोगी मृत्युकालीन जमानबंदी में मुख्य अभियुक्त सामिल प्रश्न नंबर 4 पाख विशाखापट्टन बदल दूर कटक को पठाइले प्रश्न नंबर 5 गुरुतर पोड़ा रोगी थी आंबुलांस को ओआईसी दीर्घ समय धरी अटकाइले प्रश्न नंबर 6 विद्याभारती हाथ घटना दिन सुरक्षित पर पोड़ा दागर ड्रामा प्रश्न नंबर 7 तदंत नकरी तत्कालीन एसपी डीएफओ को क्लीन चिट दे देले प्रश्न नंबर 8 जंगल मंत्री का आत्मीय अभियोग पर भी डीएफओ को बदली हेउ नाही प्रश्न नंबर 9 बाध्यबाध्यकता रे विद्याभारती को करा जाय छि जेरा प्रश्न नंबर 10 विद्याभारती और डीएफओ को काहे की करा जाउनी मुहामुही जेरा सेपटे एसीएफ सौम्यरंजन मृत्यु मामलें बदनाम क्राइम ब्रांच बदनाम एडीजी संजीव पंडा और बदनाम आईओ ज्ञान मिश्र क्राइम ब्रांच तदंतर बदनाम दिगरे फोल खोली खोद आईओ को ऑडियो विद्याभारती सर के बजे रहो जी जेबे ऑफिस रो जीवा डायरेक्शन होबो डीएफ सर मानिला से थिला बोलिका जो एसीएफ जो मृत्यु बेले जो स्टेटमेंट निया होतला मानिला थिला ना मानिलानी संजीव पंडा आप उत्तर रखु ये गोटे मार लड़े ये गोटे बापार लड़े जे पुओ को हरई अर्गस से न्यायर लड़े सहित सामिल एवं ये जस्टिस फॉर सौम्य ये हैशटैग जस्टिस फॉर सौम्य एसीएफ जने यंग फॉरेस्ट ऑफिसर
ସନ୍ଦେହଜନକ ମୃତ୍ୟୁ ହେଇଯାଉଛି। କୁହାଯାଉଛି ଯେ ବହି ପଢ଼ୁ ପଢ଼ୁ 95% ପଢ଼ି ହେଇଗଲେ ଜଣେ ଏସ୍ସିଏଫ୍, ଯିଏ ତାଲିମ ନେଇଛନ୍ତି, ଯିଏ ଟ୍ରେନିଂ ନେଇଛନ୍ତି, ସେ ପଢ଼ି ହେଇଗଲେ, ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେନି, କୁଆଡ଼େ ଦୌଡ଼ିଲେନି। ସେଠି ବିଦ୍ୟାଭାରତୀ କ'ଣ କରୁଥିଲେ? ଡାଇଂ ଷ୍ଟେଟମେଣ୍ଟରେ ସେଠି ଡିଏଫ୍ଓଙ୍କ କାମ କ'ଣ? ହସ୍ପିଟାଲରେ ହେଇଥିଲା କନ୍ସ୍ପିରେସି। ଏବଂ ବଡ଼ କଥା, ମମତା ପଣ୍ଡା କାହିଁକି ଆମ୍ବୁଲାନ୍ସ ଅଟକାଇଲେ, କାହିଁକି ନିଆଗଲାନି ଭାଇଜାଗ, କାହିଁକି ଅଣାଗଲା କଟକ? ଏ ତମାମ ପ୍ରଶ୍ନ ଆସୁଛି କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ଘରରେ। ଏବଂ ନିର୍ଦ୍ଦେଶ କଥା କହୁଛନ୍ତି ଜ୍ଞାନ ମିଶ୍ର, ଡିରେକ୍ସନ ଆସିଲେ ଆମେ ତଦନ୍ତ କରିବୁ। ଏବେ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ସଞ୍ଜୀବ ପଣ୍ଡା, ଏଡିଜି କ୍ରାଇମବ୍ରାଞ୍ଚ? ଡିବେଟ୍ ଆରମ୍ଭ କରିବା। ଆମ ସହିତ ଅଭିରାମ ମହାପାତ୍ର ଯୋଡ଼ି ହୋଇଛନ୍ତି, ସୌମ୍ୟଙ୍କ ବାପା, ଏବଂ ଆମ ସହିତ ଅଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଯିଏ ହେଉଛନ୍ତି ଅଭିରାମ ମହାପାତ୍ରଙ୍କ ଓକିଲ। ମଉସା, ଆପଣଙ୍କ ଠାରୁ ଆରମ୍ଭ କରିବି। 7 ଘଣ୍ଟାରେ 70 ପ୍ରଶ୍ନ ପଚାରିଲେ, ବାହାରକୁ ଆସିଲେ, ଆପଣଙ୍କୁ ଲାଗୁଛି ଯେ ଘର ଭିତରେ ଯାଇକି 70 ପ୍ରଶ୍ନ ପଚାରିକି ତଦନ୍ତ ଠିକ୍ଠାକ୍ କରିଛନ୍ତି, ନା ଆଗଥର ଭଳି ଏଥର ବି ବିରିୟାନୀ କି ଅନ୍ୟ କିଛି ଖାଇକି ପଳାଇ ଆସିଛନ୍ତି? ତାଙ୍କର ଘର ଭିତରେ ଯାଇକି 6 ଘଣ୍ଟା ପଚାରିଲେ କି 70 ପଚାରିଲେ କି 7 ପଚାରିଲେ ଆମେ କେମିତି ଜାଣିବା? ମଉସା, ଆପଣଙ୍କୁ ଲାଗୁଛି ତଦନ୍ତ ଠିକ ସେ ହେଇଛି, ସେମାନେ ଯୋଉ କଥା କହୁଛନ୍ତି? ନା ନା, ଠିକ ହେଇନାହିଁ ତଦନ୍ତ, କାହିଁକି ନା ପ୍ରଥମ ଯେତେବେଳେ ପୋଲିସ ମାସେ କାଳ କଲା, ତାପରେ କିଛି ପ୍ରମାଣ ସବୁ ନଷ୍ଟ କଲା, ତାପରେ ଆମେ ଡିଜିକୁ ଯେତେବେଳେ ଦରଖାସ୍ତ ଦେଲୁ, ତାପରେ ସେ କ୍ରାଇମବ୍ରାଞ୍ଚକୁ ଦେଲେ, କ୍ରାଇମବ୍ରାଞ୍ଚ ପ୍ରଥମରୁ 8 ଦିନ ଠିକ ତଦନ୍ତ କରିଥିଲା, ତାପରେ 4-5 ଦିନ ବନ୍ଦ ହେଇଗଲା, ତାପରେ ମିଡିଆରୁ ଯେତେବେଳେ କମ୍ପ୍ଲେନ୍ ହେଲା କହିଲେ ଆମକୁ ଉପରୁ ନିର୍ଦ୍ଦେଶ ହେଲା। ଆମେ ଯୋଉ 31 ତାରିଖ ଦିନ ଭୁବନେଶ୍ୱର ଯାଇଥିଲୁ, ବିରୋଧୀ ଦଳ ନେତାଙ୍କୁ, କଂଗ୍ରେସର, ବିଜେପିର ରାଜ୍ୟପାଳଙ୍କୁ ଦେଖା କରିଥିଲେ, ସେଇଟା ସେଠି ସାମ୍ବାଦିକ ମାନେ ଥିଲେ, ତାଙ୍କୁ ଆମେ ଦେଲୁ ଖବର, ସେମାନେ ଏଟାକୁ ଖବର କଲା ପରେ ତେଣୁ ସରକାର ଆକୁ ପଠେଇ ଦେଲେ, ଯୋ ବେଗୁନିଆର ଯାହା ପୁଅ ଯାଇଛି ତା ଘରୁ ଇନକ୍ୱାରି କର, ସେବାଟେ ଯାଅ ବିଚାରଭାରତୀ ପାଖକୁ। ଏଟା ଗୋଟେ ଫାଷ୍ଟ ପୋଲିସ, 1.5 ମାସେ ନେଇଗଲା, ଏ କ୍ରାଇମବ୍ରାଞ୍ଚ ମାସେ, ଏଠି ଓଡ଼ିଶା ସରକାର, ଏମାନେ ଆମକୁ ନ୍ୟାୟ ଦେଇପାରିବେନି, ଆମକୁ ସିବିଆଇ ଇନକ୍ୱାରି ଦରକାର। ୟା ପଛରେ କିଏ କିଏ କଣ୍ଟ୍ରୋଲ କରୁଛି? କିଏ ନିର୍ଦ୍ଦେଶ ଦଉଛି? କାହା ନିର୍ଦ୍ଦେଶରେ ଏ ଡିଏଫ୍ଓଙ୍କୁ ସୁରକ୍ଷା ଦିଆଯାଉଛି? କିଏ ସେ କୋଉ ମନ୍ତ୍ରୀ ବିକ୍ରମାରକ ଅଛି? ତା ପିଲାକୁ କଣ ପାଇଁ ଦୋଷୀ? ଏମାନେ କେହି ଦୋଷୀ ନୁହେଁ, ତାକୁ ରାଷ୍ଟ୍ରଦର ବଦଳି କରିଦେଲେ କଣ ପାଇଁ? ଆଉ ଡିଏଫ୍ଓ ଆଜି ପର୍ଯ୍ୟନ୍ତ ସଟ୍କଟ୍ କରାଗଲୁ କଣ ପାଇଁ? ଓକେ, ବିକ୍ରମ କେଶରୀ ଆରୁଖ ୟା ପଛରେ ଅଛନ୍ତି, ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି ବୋଲି ସାଙ୍ଘାତିକ ଅଭିଯୋଗ ଯେଉଁ କଥା ଆଣୁଛନ୍ତି ଶ୍ରୀଯୁକ୍ତ ଅଭିରାମ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉଛି, ଆଗରୁ ବି ଯାଇକି ପାଳାକ୍ଷମୁଣ୍ଡି ଗଜପତି ପୋଲିସ ଯାଇକି ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଥିଲା, ଏବେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗଲା, ଏବଂ ଆପଣ ଯେଉଁ ଯେଉଁ କଥା କହୁଛନ୍ତି, ଯିଏ ପୀଡ଼ିତ ତାଙ୍କ କଥା ଆଧାରରେ ତଦନ୍ତ ହେଉନି, ଏ କଥା ଆପଣ ରିଅଲାଇଜ୍ କରୁଛନ୍ତି ଯେ ଆପଣମାନେ ଯାହା ଯାହା ଅଭିଯୋଗ ଆଣୁଛନ୍ତି, ଯେଉଁ ଯେଉଁ ଦଫା ଲାଗିଛି, ଡିଏଫ୍ଓ କୁହନ୍ତୁ, ବିଦ୍ୟାଭାରତୀ କରନ୍ତୁ କୁହନ୍ତୁ, ରୋଷେୟା କୁହନ୍ତୁ, ଏସବୁକୁ ତଦନ୍ତ ଭିତରକୁ ନିଆଯାଉନି? ମୁଁ ଭାବୁଛି ଯେ ଯୋଉ 302 ଦଫା ଆଉ 120 ଦଫାର ମାନେ ଦିଆହେଇଛି ତଦନ୍ତ କରାଗଲା, ତେଣୁ ଇଏ ତାଙ୍କ ଘରକୁ ଯାଇକି ପୋଲିସ ତାଙ୍କୁ କଣ ପାଇଁ କ୍ରାଇମବ୍ରାଞ୍ଚ ଆଣିଛି? ପାରାଖାମୁଣ୍ଡିରେ ଯୋଉ ଘର ଏକ୍ସିଡେଣ୍ଟ ହେଲା, ସେ ଘର ଦେଖିକି ମାଜିଷ୍ଟ୍ରେଟ ହାଜର କରିକି ରିମାଣ୍ଡ ନେଇ ପଚରା କରି ଜଣେ ମାନିବ ନା ତୁର କେବେ ଚୋରି କରିଛୁ ବୋଲି ମାନିବ? ଏଟା ଗୋଟେ ଫାଷ୍ଟ ଚଳେଇ ଦେଉଛି ପୋଲିସ ସେ ଘର ଚାବି କାଟି ସିଲ୍ କଲେନି, ଆମକୁ କହିଲା ରାତିର ସେ ଘର ମାଜିଷ୍ଟ୍ରେଟ ସିଲ୍ କରିଛି, 6 ଦିନ ପରେ ଡିଏଫ୍ଓ ପାଖରେ ଚାବି କାଟି ରହିଲା, ସେ ଘର ପ୍ରମାଣ ସେ ନଷ୍ଟ କରୁଛନ୍ତି, ଏଟା ପ୍ରି ପ୍ଲାନ ମର୍ଡର, ମୋ ପୁଅ କେବେ ଆତ୍ମହତ୍ୟା କି ସୁଇସାଇଡ୍ କରିନାହିଁ। ସେମାନେ ମିଳିତ ଭାବରେ ବିଦ୍ୟାଭାରତୀ ଡିଏଫ୍ଓ ସହିତ ଅନୈତିକ ସମ୍ପର୍କ ଅଛି ଏବଂ ଡିଏଫ୍ଓ ଏଠାରେ ପୁରା ସମ୍ପୃକ୍ତ, ଯେହେତୁ ପୁଅ ଆମକୁ ମୋତେ କହିଥିଲା ଯେ ମୋ ସେ ବାପା ଏଠି ହଇରାଣ କରୁଛନ୍ତି, ଟ୍ରାନ୍ସଫର କରିନିଅ, ତାକୁ ଓଭର ଟାଇମ୍ ଡ୍ୟୁଟି ଦିଅନ୍ତି। ଇଏ ଯୋଉ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ସେ ଜାତିର ମାଲିକ, ସେ ଦେଖିଲା ଗୁଳି ମାଲିକିନା, ସେ ତ ମାଲିକିନା କେବେ ଦେଖିନି, ତେଣୁ ଏହା ମାଲିକିନାଟାକୁ ସେ ଯେହେତୁ ଉପଭୋଗ କଲା, ତାକୁ ଡ୍ୟୁଟିକୁ ପଠେଇଦେଲା। ଆଉ ଯଦି ସିଏ ପ୍ରକୃତରେ ଦୋଷୀ ନୁହନ୍ତି, ଜଣେ 95 ଭାଗ ପୋଡ଼ି ଯାଇଛି, ତାର ଟ୍ରିଟମେଣ୍ଟ ଆଗରେ ମୃତ୍ୟୁକାଳୀନ ଦବନବନ୍ଦୀକତା, ସେଠି ଜିଲ୍ଲାପାଳ କ'ଣ କରୁଥିଲେ? ଜିଲ୍ଲାପାଳ କ'ଣ ମାନବିକତା ନାହିଁ? ସେ ଜଣେ IAS ଅଫିସର, ତାଙ୍କର ନୈତିକତା ଥିବା ଦରକାର, ତା ପୁଅ। ଆପଣ ଟ୍ରାନ୍ସଫର କଥା କହିଲେ, ସୌମ୍ୟ ରଞ୍ଜନକୁ କାହିଁକି ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ ଡିଏଫ୍ଓ, କାହିଁକି ଚାହୁଁଥିଲେ? ନା ନା, ଡିଏଫ୍ଓ ପାଇଁ ଇଏ ଚାହୁଁଥିଲେ, ଆଜି ମୋତେ ହଇରାଣ କରୁଛନ୍ତି, ମୋତେ ଟ୍ରାନ୍ସଫର କରାଯାଉ, ଆମେ ଭୁବନେଶ୍ୱର ଯାଇକି ଲାଗିଥିଲୁ ସେଠି, ସେମାନେ ସେଇ 12 ତାରିଖ ଦିନ ତାର ଟ୍ରାନ୍ସଫର ଅର୍ଡର ହଉଛି, ସେଇ 12 ତାରିଖ ଦିନ ସେ ରକ୍ତ ଚନ୍ଦନ ଗାଡି ଦୁଇଟା ସିଜ୍ କରିଥିଲା, ତାକୁ ସେ ଡିଏଫ୍ଓ ଛାଡ଼ୁଛି,
ସେଇ ବାରଟା ଦୁଇ ଜଣ ଆମକୁ ମାରୁଛନ୍ତି, ତେଣୁ ଜଙ୍ଗଲ ପ୍ଲାଣ୍ଟେସନ ହଉଥିଲା ଆଜି 20 କୋଟି ଟଙ୍କା ପ୍ଲାଣ୍ଟେସନର, ଇଏ ପୁଅ କହିଲା ମୁଁ ତ 10 କୋଟି ଟଙ୍କାର ଆଜି କାମ କରିଛି, 20 କୋଟି କାହିଁକି ବିଲ୍ କରିବି, ତେଣୁ ଯିଏ ପଇସା ପ୍ଲାନ୍ କରିକି ଗାଡି ସିଟ୍ ପୁଅ ମୋର ସିଟ୍ କରିବ, ଇଏ ଟଙ୍କା ନେଇକି ଯିଏ ପହଞ୍ଚିକି ପାଣ୍ଡିଆଙ୍କୁ ସମିତି ଦବ ଗୋଟେ, ଆପଣ ଯାହା କହୁଛନ୍ତି ଦୁଇଟା ରିଜିନ, ଗୋଟେ ହେଉଛି କରପ୍ସନ ଦୁର୍ନୀତି ଏବଂ କାଠ ମାଫିଆ, ଏବଂ ଦ୍ୱିତୀୟରେ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ, ଏଇ ଦୁଇଟା ରିଜିନ ଯୋଗୁଁ ହତ୍ୟା କରାଯାଇଛି ଏ ଅଭିଯୋଗ ଆପଣ ଆଣୁଛନ୍ତି? ମୋ ସାର୍, ବିକ୍ରମ ଆରୁଖ କାହିଁକି ଡିଏଫଓଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଆପଣ ଭାବୁଛନ୍ତି, ରିଜିନ କ'ଣ, କାରଣ କ'ଣ? ଶୁଣନ୍ତୁ, ମୋ ପୁଅ ଯେତେବେଳେ ଓଏଫ୍ଏସ୍ ସିଏ ନୂଆ ଚାକିରି କରିଛି, ସିଏ ସାଧାରଣ ପିଲା, ସିଏ ଓଏଫ୍ଏସ୍ 6 ବର୍ଷ ଉପରେ ବିଏସ୍ସି ଫରେଷ୍ଟ ପାଇଛି, ରାଜ୍ୟପାଳ ଜମିର ତାକୁ ଗୋଲ୍ଡ ମେଡାଲ ଦେଇଥିଲେ, କୋଇମ୍ବାଟୁରରେ ଓଡ଼ିଶା ସରକାର ତରଫରୁ 2 ବର୍ଷ ଟ୍ରେନିଂ ଚାଲିଛି, ସେଠି ତାକୁ କୋଇମ୍ବାଟୁରରୁ ତାକୁ ଗୋଲ୍ଡ ମେଡାଲ ମିଳିଥିଲା, ସିଏ ଭାରି ସିମ୍ପୁଲ ଇନୋସେଣ୍ଟ ପିଲା, ସିଏ ଗୋଟିଏ ଟଙ୍କା କାହାରେ ନିଏନି, ଏମାନେ ଦୁର୍ନୀତି କରୁ, ଓଡ଼ିଶାର 20 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଛି, ନବୀନ ପଟ୍ଟନାୟକ ପୃଥିବୀର ଜଣେ 1 ନମ୍ବର ହଉଛି ରାଉତ ଦଳାଲ ଲୋକ, ତେଣୁ ଖାଲି ଠକି ବିକିକି ଚଳୁଛନ୍ତି, ଇଏ ପାଣ୍ଡିଆନ ଯୋଉ ଅଛି ଫାଇଭ୍ ସଚିବ, ଇଏ ହଉଛି ମୂଳ ନାଟକର ବିଦ୍ୟାଳୟ, 20 କୋଟି ଟଙ୍କା କେନ୍ଦ୍ର ସରକାର ଜଙ୍ଗଲ ବିଭାଗରେ ଆସୁଛି, ତେଣୁ ଇଏ ସବୁ ପଇସା ଖାଇକି କରୁଛନ୍ତି, ସେ ଇଏ ମୋ ପୁଅ ଗାଡି ଧରିବ, ଇଏ ଯିଏ ପଟାକୁ ଛାଡ଼ କରିକି ପଇସା ଆଦାୟ କରିକି ନେଇକି ବିକ୍ରମ ଆଗକୁ ଦବ, ଏଟା ସିବିଆଇ ଇନକ୍ୱାରୀ ହେଲେ ପ୍ରମାଣ ହବ, ସିବିଆଇ ଇନକ୍ୱାରୀ ଯଦି ନବୀନ ପଟ୍ଟନାୟକ ଖାଲ କରୁଛି ସେ ଜଙ୍ଗଲ ବିଭାଗକୁ ସିବିଆଇ ଇନକ୍ୱାରୀ କରୁ, ନିଶ୍ଚିତ ଦଳ କରିବ, ଏଇ ପାଣ୍ଡିଆନ ଅଛି, ସେଇ ବିକ୍ରମ ଆଗକୁ ଅଛି, କେତେ କେତେ ଅଫିସର ଅଛନ୍ତି, ବାରିପଦାରେ 300 କୋଟି ଟଙ୍କା ଗଳ୍ପ ଭାବୁଛୁ ଜଙ୍ଗଲ ବିଭାଗର କାର୍ଯ୍ୟକ୍ରମ ପାଇଁ, ଏଇ ପାଣ୍ଡିଆନ ସେ ପଟେଲ କଲେକ୍ଟର ଖାଇଥିଲେ 20 କୋଟି ଟଙ୍କା ମାନେ ଖାଉଛନ୍ତି କେନ୍ଦ୍ରୀୟ ପଇସା। ଓକେ ଓକେ, କରପ୍ସନର ବଡ଼ ଆଲିଗେସନ୍ ଆଣୁଛନ୍ତି, ତା ସହିତ ବିଦ୍ୟାଭାରତୀଙ୍କ ସହିତ ଯେଉଁ ସମ୍ପର୍କ, ଡିଏଫ୍ଓଙ୍କର ଏ ଅଭିଯୋଗ ଆସୁଛି, ବଡ଼ କଥା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହଗରରେ ଏବଂ ଯେଉଁ ଅନ୍ଧ ପୁଟୁଳି ଅଛି ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପରେ, ଇଏ ସାଙ୍ଘାତିକ ଅଭିଯୋଗ। ସୁକ୍ତ ପାର୍ଥ ସାରଥୀ ନାୟକ ଅଛନ୍ତି, ଜଣେ ଆଇନଜୀବୀ ହିସାବରେ ଏ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାଲିଛି, ଗୋଟେ ଡ୍ରାମା କୁହାଯାଇପାରିବ, ଯେ ନିର୍ଦ୍ଦେଶକୁ ଅପେକ୍ଷା ପୁଣି ଯାଉଛନ୍ତି, 7 ଘଣ୍ଟା ଜେରା, 70 ପ୍ରଶ୍ନ, କିନ୍ତୁ ଆଉଟକମ୍ କ'ଣ, ରେଜଲ୍ଟ କ'ଣ? ସୁକ୍ତ ନାୟକ ଦେଖନ୍ତୁ, ପୂର୍ବରୁ ପାର୍ଲାଖେମୁଣ୍ଡି ପୋଲିସ ଯାହା ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ଦୁଇଟା ତଦନ୍ତ ଭିତରେ ମୁଁ କିଛି ଡିଫରେନ୍ସ ଦେଖିପାରୁନାହିଁ। ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ, କିନ୍ତୁ ଦୁଇଟା ଭିତରେ କାହିଁକି ମୁଁ ଡିଫରେନ୍ସ ଦେଖିପାରୁନି ଆପଣଙ୍କୁ କହୁଛି। ବିଦ୍ୟାଭାରତୀଙ୍କ ପାଖକୁ ଯେତେବେଳେ ଗଲେ ଜେରା କରିବା ପାଇଁ, ତା ପୂର୍ବରୁ କିଛି ହୋମୱାର୍କ ଦରକାର ଥିଲା, କିଛି ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଥିଲା। ଏଠି କ୍ରାଇମବ୍ରାଞ୍ଚ ବିନା ପୂର୍ବ ପ୍ରସ୍ତୁତିରେ ଯାଇକି ବିଦ୍ୟାଭାରତୀଙ୍କୁ ଜେରା କରିଛନ୍ତି। ସେ ପୂର୍ବ ପ୍ରସ୍ତୁତି କ'ଣ? 12 ତାରିଖରେ ଘଟଣା ଘଟିଲା, 12 ଜୁଲାଇରେ 16 ଜୁଲାଇରେ ସୌମ୍ୟରଞ୍ଜନ ମହାପାତ୍ର ରହୁଥିବା ଘରକୁ ଖୋଲାଗଲା, ଏବଂ ସେ ଘରକୁ ଯେତେବେଳେ ଖୋଲାଗଲା, ଦେଖାଗଲା ଯେ ସେ ଘରରେ ପୋଡ଼ାର କିଛି ଚିହ୍ନବର୍ଣ୍ଣ ତ ନାହିଁ, ଅନ୍ୟାନ୍ୟ ଜିନିଷ ସହିତ କିଛି ହାତ ଲେଖା ଚିଠି, ଗୋଟେ ଖାତା ସିଜ୍ କଲା, ଯେଉଁଟାକୁ କି ଖାତାଟା ବିଦ୍ୟାଭାରତୀ ପଣ୍ଡାଙ୍କର ହାତ ଲିଖିତ ଖାତା, କିନ୍ତୁ ଆମେ ତ ମୁହଁରେ କହିଦେଲେ ଏଇଟା ବିଦ୍ୟାଭାରତୀର ହାତ ଲେଖା ଖାତା, ସେଇଟା ହେବ ନାହିଁ। କ୍ରାଇମବ୍ରାଞ୍ଚ ପ୍ରଥମେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଠାରୁ ଓପିନିଅନ୍ ନେବା ଦରକାର ଥିଲା ଯେ ଏଇଟା ବିଦ୍ୟାଭାରତୀଙ୍କର ହାତ ଲେଖା ଖାତା ବୋଲିକି। ଯଦି ସେଇ ହାତ ଲେଖା ଖାତାଟା ଯଦି ବିଦ୍ୟାଭାରତୀଙ୍କର ବୋଲି ପ୍ରମାଣ ହୋଇଯାଉଛି, ତା ଭିତରେ ଥିବା କଣ୍ଟେନ୍ସ, ସେ କଣ୍ଟେନ୍ସକୁ ଯଦି ଆପଣ ଦେଖିବେ, ତାହେଲେ ଜାଣିପାରିବେ ଯେ ବିଦ୍ୟାଭାରତୀ ପଣ୍ଡାଙ୍କର ସୌମ୍ୟରଞ୍ଜନଙ୍କ ପ୍ରତି କେତେ ମାତ୍ରାରେ ହେଟ୍ରେଟ୍, ଘୃଣାଭାବ ଥିଲା। କିନ୍ତୁ ଏସ୍ଡିପିଓ କହୁଛନ୍ତି ଯେ ବୟାନ, ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ଡାଇଙ୍ଗ ଷ୍ଟେଟମେଣ୍ଟ, ସେଥିରେ କୁଆଡ଼େ ସୌମ୍ୟ କହିଛନ୍ତି ଯେ ଆମର କଞ୍ଜୁଗାର ଲାଇଫ ଭଲ ଥିଲା, ଆମର ଖୁସି ଥିଲୁ ଆମେ, ତାମାନେ ଏ ଡାଇଙ୍ଗ ଷ୍ଟେଟମେଣ୍ଟ ବି ମିଛ ହୋଇଥାଇପାରେ। ଡାଇଙ୍ଗ ଡିକ୍ଲାରେସନ ଆଡ଼କୁ ମୁଁ ଡାଇଙ୍ଗ ଡିକ୍ଲାରେସନକୁ ଯିବି, ତା ପୂର୍ବରୁ କହୁଛି ଏଇ ଚିଠିଟା ଲିଡ୍ କରିପାରେ ପୋଲିସ କି, ଯିଏ ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଫିସର, ତାଙ୍କୁ ଲିଡ୍ କରାଇପାରେ, ଏଇଟା ମୋଟିଭ୍ ହେଇପାରେ ହତ୍ୟା କରିବା ପାଇଁ, କିମ୍ବା ଏଇଟା ବି ମଧ୍ୟ ମୋଟିଭ୍ ହେଇପାରେ ଆତ୍ମହତ୍ୟା କରିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ଆପଣଙ୍କର ଯେଉଁ କଥା, ଡାଇଙ୍ଗ ଡିକ୍ଲାରେସନ କଥା ଯାହା ରେକର୍ଡ଼ ହେଇଛି ବୋଲି କହୁଛନ୍ତି, ମୁଁ ତାର ଜବାବ ଦେଉଛି। ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ପୋଡ଼ି ହେଇଛନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି ତାଙ୍କର 95% ବର୍ନିଂ ଇଞ୍ଜୁରି ଅଛି। ଯଦି 95% ବର୍ନିଂ ଇଞ୍ଜୁରି ଅଛି, ଏକ୍ସପର୍ଟମାନଙ୍କର ଓପିନିଅନ୍ ହେଉଛି 95% ବର୍ନିଂ ହେଲେ ଜଣେ
କହିପାରିବା କଥା ନୁହେଁ, କଥା କହିପାରିବା କଥା ନୁହେଁ। ଧରନ୍ତୁ ବି ମଧ୍ୟ ସୌମ୍ୟରଞ୍ଜନ ଗୋଟେ ବୟାନ ଦେଇଛନ୍ତି, ଧରନ୍ତୁ ଫର ଦି ସେକ୍ ଅଫ୍ ଆର୍ଗୁମେଣ୍ଟ ଯେ ଧରିବା ଯଦି ସେ ଗୋଟେ ବୟାନ ଦେଇଛନ୍ତି, ତାଙ୍କର ଦେଇଥିବା ବୟାନ ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁଛି କି? ସୌମ୍ୟରଞ୍ଜନ କ'ଣ କହିଛନ୍ତି ତାଙ୍କ ଡାଇଂ ଡିକ୍ଲାରେସନରେ? ସେ କହିଛନ୍ତି ଯେ ମୁଁ କିଛି ଅଦରକାରୀ କାଗଜପତ୍ର ପଡ଼ୁଥିଲା ବେଳେ ହଠାତ୍ ଗୋଟେ ଲ୍ୟାମ୍ପଟେ ପଡ଼ିଗଲା, ଆଉ ସେ ଲ୍ୟାମ୍ପରୁ ଛିଟିକି ତେଲ ମୋ ଦେହରେ ନିଆଁ ଲାଗିଗଲା, ମୁଁ 45% ଜଳିଗଲି। ଏଇ କଥାଟା ଗୋଟେ ଆବସୁଲ୍ୟୁଟଲି ଅନବିଲିଭେବୁଲ, ଗୋଟେ ଅବିଶ୍ୱାସ ଯୋଗ୍ୟ କଥାଟା। ଆଉ ଯଦି ବି ମଧ୍ୟ ବିଶ୍ୱାସ କରା, ଧରନ୍ତୁ ସେ ଲ୍ୟାମ୍ପ ପଡ଼ିଗଲା, ପଡ଼ି ଭାଙ୍ଗିଲା, ପୋଲିସ ତଦନ୍ତକାରୀ ଅଧିକାରୀ ଯେତେବେଳେ ପ୍ରଥମେ ପାର୍ଲାମେଣ୍ଟ ପୋଲିସ ଯେତେବେଳେ ସେ ଘଟଣାକୁ ତଦନ୍ତ କଲେ, ଘର ଖୋଲାଗଲା, ସେ ଘରେ ଖାନଭିନ୍ କରି ଗୋଟି ଗୋଟି ଜିନିଷର ସିଜର ଲିଷ୍ଟ ତିଆରି ହେଲା, ସେ ସିଜର ଲିଷ୍ଟରେ ସେ ଲ୍ୟାମ୍ପ ନାହିଁ, ସେ ପୋଡ଼ା କାଗଜ ନାହିଁ। ଯଦି ପୋଡ଼ା କାଗଜ ଲ୍ୟାମ୍ପ ନାହିଁ, ତାହେଲେ ଏଇ ଯୋଉ ଡାଇଂ ଡିକ୍ଲାରେସନଟା କରାହଉଛି, ଏଇଟା ଗୋଟେ କନସ୍ପିରେସିର ଗୋଟେ ପାର୍ଟ ନୁହେଁ। ଓକେ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରର ପ୍ଲାନ ଯୋଉଟା କୁହାଯାଉଛି ପାର୍ଟ, ଯେ ମୃତ୍ୟୁକାଳୀନ ଜମାନବନ୍ଦୀ, ପୁଣି ସେଠି ଡିଏଫ୍ଓ ଉପସ୍ଥିତ ରହୁଛନ୍ତି। ଇଏ କଥା ଆମେ କହୁନୁ, ଏ କଥା ଖୋଦ୍ ଜ୍ଞାନ ମିଶ୍ର, ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ, ସେ କହିଛନ୍ତି ଯେ ପ୍ରଥମରୁ ଆଡମିସନରୁ ରେଫରେନ୍ସ ପର୍ଯ୍ୟନ୍ତ ସେ ସେଇଠି ଥିଲେ। ଏବଂ ଏକଥା ବି କହୁଛନ୍ତି ମୃତ୍ୟୁକାଳୀନ ଜମାନବନ୍ଦୀ କ'ଣ ତାଙ୍କ ଆଗରେ ଲେଖା ହେବା କଥା, କିନ୍ତୁ ସେଇଠି ଲେଖା ହେଇଛି। ଏବଂ ଏସବୁ ଭିତରେ ଡିଏଫ୍ଓ ସନ୍ଦେହ ଘରରେ, ଆଉ ଡିଏଫ୍ଓଙ୍କୁ ବଦଳି ନ କରିକି କାହିଁକି ସେଠି ରଖାଯାଇଥିଲା? ବିକ୍ରମ ଆରୁଖଙ୍କ ପିଏସ୍ ବଦଳି ହେଲେ ଏବଂ ଜଙ୍ଗଲ ମନ୍ତ୍ରୀ ସନ୍ଦେହ ଘରରେ ସେ ତଦନ୍ତ ପରିସରକୁ ଆସିବେ କି ନାହିଁ? ଇଏ ତମାମ ପ୍ରଶ୍ନ ଆସୁଛି। ଆଉ ଇଏ ଗୋଟେ ୟଙ୍ଗ ଏସିଏଫ୍କୁ ନ୍ୟାୟ ଦେବାର ମାମଲା, ଏବଂ ଯେଉଁଠି ବାପା ମାଆ ଲଢ଼େଇ କରୁଛନ୍ତି ନ୍ୟାୟ ପାଇଁ, ଏଠି ଜଷ୍ଟିସ୍ ଫର୍ ସୌମ୍ୟ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆସିବ। ମୁଁ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ ଟପିକ୍ ଅଛି ଅନ୍ଧ ପୁଟୁଳି, ଯେ କିଭଳି ଭାବେ ତଦନ୍ତ ହେଉଛି ସୌମ୍ୟଙ୍କ ମୃତ୍ୟୁ ଘଟଣାରେ। ମଉସା, ଆପଣ ବିଭିନ୍ନ ସ୍ତରରେ ଆସିକି ଭେଟିଛନ୍ତି, ପୁଲିସକୁ କୁହନ୍ତୁ, ପିସିସିଏଫ୍କୁ କୁହନ୍ତୁ, ବିଭିନ୍ନ ସ୍ତରରେ ଭେଟିଛନ୍ତି, ଆପଣଙ୍କୁ ଏହା ଫିଲ୍ ହେଉଛି ଯେ ଯେହେତୁ ଆପଣ ପ୍ରଭାବଶାଳୀ ନୁହଁ, ଯେହେତୁ ଆପଣ କ୍ଷମତାଶାଳୀ ନୁହଁ, ଯେହେତୁ ଆପଣ ପ୍ରତିପତ୍ତିଶାଳୀ ନୁହଁ, ସେଇଥିପାଇଁ ଏ ଆଇନକୁ ମୋଡ଼ି ମକିଛି କି ତାଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରାଯାଉଛି ଡିଏଫ୍ଓଙ୍କୁ? ନିଶ୍ଚିତ ଘଣ୍ଟ ଘୋଡ଼ା ପାଇଁ ମନ୍ତ୍ରୀ ଏଠାର ପୁରା ସମ୍ପୃକ୍ତ। ଯଦି ମନ୍ତ୍ରୀ ଆସିକି ମାସ ହେଲା ତା ନାଁ ନିଆଗଲାଣି, ତାହାର ସେଠି ସମ୍ପୃକ୍ତି ନାହିଁ। ସେ ନିଜେ ଦଳରୁ ଇସ୍ତଫା ଦେଇକି ନିଜେ ଦଳ ସାହାଯ୍ୟ କରୁନି, ଡିଏଫ୍ଓକୁ ସସ୍ପେଣ୍ଡ କରୁନି କ'ଣ ପାଇଁ? ସେ ଡିଏଫ୍ଓ ରାଜ୍ୟ ଅଧରେ ଟ୍ରାନ୍ସଫର କରିଦେଲେ, ତାକୁ ଡିଏଫ୍ଓକୁ କ'ଣ ପାଇଁ ସସ୍ପେଣ୍ଡ କରୁନି? ତଦନ୍ତର ଆମକୁ ସାହାଯ୍ୟ କରୁନି କ'ଣ ପାଇଁ? ବିକ୍ରମ ଆରୁଖ ସେ ସମ୍ପୃକ୍ତ ଅଛି, ବିକ୍ରମ ଆରୁଖ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିବୁ, କ୍ରାଇମବ୍ରାଞ୍ଚ ଆଜି କହୁଛି ଯେ ଆମେ ତର୍ଜମା କରିବୁ, ଯାହା ଯାହା ପ୍ରଶ୍ନ ଉତ୍ତର ଦେଉଛନ୍ତି ତର୍ଜମା କରିବୁ, ତାପରେ ଆମେ କହିବୁ ଆକ୍ସନ କଥା। ଏଠି ଆକ୍ସନ କଥା ଆମେ ଭାବିପାରିବା ଯେ ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ସେମିତି କିଛି ଷ୍ଟେପ୍ ନେବେ? ମୋତେ କାହିଁ ଜଣାପଡ଼ୁନି, ମୁଁ ଭାବୁଛି ବିଦ୍ୟାଭାରତୀ ମଧ୍ୟ ଓଡ଼ିଶା ସରକାର ଗୋଟେ ବଡ଼ ଅଫିସର, ତାକୁ ଯଦି ଆରେଷ୍ଟ କରାଯାଏ ଓଡ଼ିଶା ସରକାର ନବୀନ ସରକାର ଭାଙ୍ଗିଯିବ, ଏଇ ଆଶା ବୋଧେ ହଉ। ସେ କିଛି ସିକ୍ୟୁରିଟି ଜାଣିଛି, ତାକୁ ଆରେଷ୍ଟ କଲେ ଓଡ଼ିଶା ସରକାର ଭାଙ୍ଗିଯିବ, ନହେଲେ କ'ଣ ପାଇଁ ତାକୁ ଆରେଷ୍ଟ କରୁନି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀଟା ପଞ୍ଚାନ ଘର ବୁଡ଼ିଗଲେ, ସ୍ତ୍ରୀ କ'ଣ କରୁଥିଲା? ତେଣୁ ସିଏ କାହିଁକି ଖୁସି ଯେ ତା ନାଁ ରେଫର ଦେଲେ, ତାକୁ କ'ଣ ପାଇଁ ପୋଲିସ ଆରେଷ୍ଟ କରୁନି? ନିହାତି, କାହିଁକି କ୍ରାଇମବ୍ରାଞ୍ଚ ଆରେଷ୍ଟ କଲାନି, ଏ ପ୍ରଶ୍ନ ପଚାରୁଛନ୍ତି ଅଭିରାମ ମହାପାତ୍ର, ଯିଏ ପୀଡ଼ିତ, ଯିଏ ସୌମ୍ୟ ମହାପାତ୍ରଙ୍କର ବାପା, ଏବଂ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମିଳିମିଶିକି ଏ ହତ୍ୟା କରାଯାଇଛି, ଦୁର୍ନୀତି କଥା ଆସୁଛି, ଇଲିସିଟ ରିଲେସନ୍ କଥା ଆସୁଛି, ଏବଂ ଘଣ୍ଟ ଘୋଡ଼ାଉଛନ୍ତି ବିକ୍ରମ କେଶରୀ ଆରୁଖ ଡିଏଫ୍ଓଙ୍କୁ, ଏବଂ ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲୁଛି। ମଉସା, ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ହିଁ ତଦନ୍ତ ହେଉଛି? ନିଶ୍ଚିତ ନିଶ୍ଚିତ, ଏ କ୍ରାଇମବ୍ରାଞ୍ଚର ଯେଉଁ ପୋଲିସ ଆଜି ଆଉ ଏ କ୍ରାଇମବ୍ରାଞ୍ଚର ଯେଉଁ ଏଡିଜି, ଏମାନେ ବିକ୍ରମ ଆରୁଖ ପାଖକୁ ପହଞ୍ଚି ପାରିବେ? ଆଉ କିଏ ଜିତେ ପାଣ୍ଡିଆନ ପାଖକୁ ପହଞ୍ଚି ପାରିବେ? ଇଏ ତାଙ୍କ ଅଧୀନରେ ଅଛନ୍ତି, କିନ୍ତୁ ଆମେ ଯାଇପାରିବୁ ଆମ ପାଖକୁ? ଇଏ ଯେଉଁ କ୍ରାଇମବ୍ରାଞ୍ଚର ଅଫିସର ମାନେ ଯାଇଥିଲେ, ସେଠି ସେ ବିଦ୍ୟାଭାରତୀଙ୍କ ଘରେ ଅତିଥି ସତ୍କାର କରାଗଲା ନା ସତରେ ତଦନ୍ତ ହେଲା? କାରଣ ସେ ଅଭିଯୁକ୍ତ ନମ୍ବର ତାଙ୍କ ନାଁରେ 302 ଦଫା ଲାଗିଛି, ପ୍ରକୃତରେ ଇଏ ତଦନ୍ତ ହେଇଥିବ ନା ସେଠି ଅତିଥି ସତ୍କାର କରାହେଇଥିବ? ପ୍ରାୟ ଅତିଥି ସତ୍କାର ହେଇଯିବ, ଦେଖୁନାହାନ୍ତି ତା ଘର ଭିତରେ 70 ପ୍ରଶ୍ନ ପଚାରିଲେ କି 7 ପ୍ରଶ୍ନ ପଚାରିଲେ କି ଛୁଟ ପଚାରିଲେନି, ଆମେ କ'ଣ ଦେଖିଛେ କି? ମଉସା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଆପଣଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବା କଥା, ଆପଣମାନେ ପୀଡ଼ିତ, ବଟ୍ ସେଇ ଆଧାରରେ ତଦନ୍ତ ହେଉନି, ଓଲଟା
कहुच्छे जे मृत्युकालीन जमानबंदी कथा कहुच्छे ता सहित कहुच्छे जे जलीगला आक्सीडेटल आक्सीडेट एटा निआ लगे बहिरे पड़ु पड़ु एटा पड़गला एक कौन एसडीपीओ आप जो आगुरी भी आपन को शुणी तो यही को गोटे अलग रूप देवाई ये गोटे बड़ षड़ मूसा निश्चित बड़ षड़ देखो जो 12 तारीख दिन रात घटना घटना विद्या भारती आमको कौन पाई खबर कलानी ता बाप मा को खबर कला ता बाप मा आमको 9:30 रे खबर कले आम जा 30 किलोमीटर भद्रक पहुंचला बेलू से 100 किलोमीटर आसिक रातल धरी गले आ देखो से रातल गेट पाखे विद्या भारती शाशु को फोन कर तम कौ कि आम कह भद्रक रेल लाइन पाख थे ममता रानी पटा जी तार भाउज जो ओआईसी गुरुंडी थाना अधिकारी जो कहते मौसी कौटी आम ब्रह्मपुर मेडिकल ये आमको फेरदे आम नहीं जाऊँगी देखो एगार ये घटना कितु 12:30 साढ़े 12 आंबुलांस आए ओआईसी ये कौन ये विजय भारती साहय करते आ मो बो को मारे भाई आसला ये कौन गोटे अफिसर गोटे पुलिस डिपार्टमेंट चाकरी कर मेडिकल सब षड़यंत्र मौसा मेडिकल षड़यंत्र मेडिकल षड़यंत्र ये डाक्टर सेठार उपस्थित से षड़ विद्या भारती ममता रानी पंडा डीएफओ ये सब मिलित षड़यंत्र बोली सांघातिक अभियोग सिक्त पार्थ सारथी नायक आईन कौन कौच एक्चुअली जड़े जदि दफा 302 लगी जहाँ ना हत्या अभियोग आठ गिरफ्तारी प्रक्रिया कौन ए विद्या भारती आउ कौन मैंने कौन कौन प्रमाण दरकार प्रमाण ना ना जाशु देखु ये केस गोटे 302/120 बी रेस अच्छी से विद्याभारती ना एतला रे ना अच्छी ये केस रे कौनसी डायरेक्ट आई विटनेस नहाती जहाँ अच्छी पारिपार्श्विक अवस्था बा सर्कमस्टेंशियल एविडेंस को लेकिन केसटा बेस करुच्ची 106 एविडेंस एक्ट कहुची कौनसी घटना जदि कौनसी व्यक्तिर स्वतंत्र ज्ञातसारे अच्छी से व्यक्ति ही कह प्रकृत घटनाटा कौन ये स्वामी स्त्री दुई जन घर भितर थिले स्वामी पोड़ी होइके मरी जाउछती एवं स्त्री कहुचंदी केमिति पोड़ी हेले मु कहि परिबि नाही तो आपातत तो यही कथाटा स्त्री कर गोटे मिछ कथा तो तांकु यही मिछ कथा पाई गिरफ करिबा कथा कहीं 41 सीआरपीसी कहुची जेतले पुलिस पाखरे कोनोसी गोटे एतला थाए कि पुलिस संदेह करथाय कोनोसी व्यक्ति गोटे अपराध धर्तव्य अपराध करथिबो जार दंडटा 7 वर्ष ऊर्ध पुलिस ताकु बिना वारंट रे गिरफ करि परिबो सेठी ताकु आईनगत किसी प्रतबंधक ना तो ये ये केस अधिक अधिक एविडेंस अच्छी कौन ना विद्या भारती हाथ लेखा चिट्ठी जो थे कि देखा से केते परिमाण रे घृणा करुले सौम्य रंजन को से घृणाटा लीड करिपे गोटे हत्या को किंबा गोटे आत्महत्या को हत्या हेले गिरफ हवा कथा आत्महत्या हेले गिरफ हवा कथा किंतु जेहेतु ये केस रे गोटे बड़ कन्स्पिरेसी अच्छी हत्या करा जाइछि कहीं फ्रम दि वेरी बिगनिंग जो 16 तारीख दिन से घर खोला देखा जे से घर भितर पोड़ कि चिन्ह बन ना से ऑब्जेक्शन आसला जे एटा घटनास्थल नुहे तो ताकू वाश आउट करने सब कन्स्पिरेसी फ्रम दि वेरी बिगनिंग एटा कन्स्पिरेसी पोस्टमार्टम रिपोर्ट पर्यंत जोटा कि मीडिया को आसी ना मुझे प्रथम थर पर कह पोस्टमार्टम जो होती कन्स्पिरेसी पोस्टमार्टम एसीबी जो डॉक्टर पोस्टमार्टम कर लिखुच्च 95% बर्निंग इंजुरी साधारणतः जो बर्निंग केस रे पोस्टमार्टम हुए गोटे मनीषर चित्र करा जाए एवं कौ कौ अंश तार पड़ी से मार्किंग करा जाए ये पर्सन गुड़ा पड़ी बोल कि सो दे जना पड़ो सेटा सेल्फ इनफ्लिक्टेड बर्निंग ना तादरे किए निया लगे निज देह निजे लगे ना तादरे आउ किए निया लगे एटा जानिया से चित्र करा जाए किंतु एठी ये जो डॉक्टर पोस्टमार्टम करिछंती से चित्र करना नंबर वन नंबर टू हूँ जो भिसरा प्रिजर्व रखा कथा भिसरा रखार उद्देश्य हूँ कौन ना किसी विषक्रियार तादर अच्छी ना ताकू ये डॉक्टर जाणी जाणी भिसरा भी प्रिजर्व कर रखि ना ये गला एसीबी कन्स्पिरेसी पार्ट जदि आपड़ जी डाइंग डिक्लेरेसन को डाइंग डिक्लेरेसन जहाँ कथा से कहले
ସେଇଟା ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ। ତ ଇଏ ଡାଇଂ ଡିକ୍ଲାରେସନଟା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କଥା। ସେ ଡାଇଂ ଡିକ୍ଲାରେସନ ରେକର୍ଡ କରିବା ବଡ଼ ଅଭିଯୋଗ ଆଣୁଛନ୍ତି ସିକ୍ତ ପାର୍ଥସାରଥି ନାୟକ ଯେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆଡଭୋକେଟ୍ ସେ କହୁଛନ୍ତି ପୋଷ୍ଟମର୍ଟମରେ ବି କନସ୍ପିରେସି ହେଇଛି। ଇଏ ନୂଆ ଖୁଲାସା ଯେ ପୋଷ୍ଟମର୍ଟମରେ ବି କନସ୍ପିରେସି, ଯେ ତାଙ୍କର ଯାହା ଡ୍ରଇଂ କରିକି ଦେଖେଇବା କଥା ଯେ କେଉଁ କେଉଁ ଜାଗାରେ ପଡ଼ିଛି ଏବଂ ଏଇଟା ସିଏ ନିଜେ ପଡ଼ି ହେଇଛନ୍ତି ନା ପଡ଼ି ଦିଆଯାଇଛି ସେଇଟା ଦେଖାଯାଇନି, ଇଏ ସାଙ୍ଘାତିକ କଥା। ଏବଂ ଏଇଟା ବଡ଼ କଥା ଯେ ଇଏ ଆଉ ଏକ କନସ୍ପିରେସି ଯେଉଁଟା କରାଯାଇଛି ପୋଷ୍ଟମର୍ଟମ କ୍ଷେତ୍ରରେ। ଇଏ ୟା ସମ୍ପର୍କରେ ବି ଆମେ ଖବର ଆଣିବୁ, କାରଣ ଇଏ ଗୋଟେ ୟଙ୍ଗ ଏସିଏଫ୍ଙ୍କ ମୃତ୍ୟୁର କଥା ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସାଙ୍ଘାତିକ ଅଭିଯୋଗ ଆସୁଛି। ମୋ ସହ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି, ଏ ଲଢ଼େଇ ଆପଣଙ୍କର କେମିତି ଜାରି ରହିବ? ନିଶ୍ଚିତ ଆମେ ତ ପୋଲିସ ଉପରେ ଭରସା କରୁ, ମାଛ ଚାଲିଗଲା କ୍ରାଇମବ୍ରାଞ୍ଚ ଉପରେ ବି ମାଛ ହେଲାଣି କି ଆମକୁ ନ୍ୟାୟ ଦେଇପାରିବେନି। ଆମେ ଚାହୁଁଛୁ ଆମକୁ ସିବିଆଇ ଇନକ୍ୱାରି କରାଯାଉ, ସିବିଆଇ ଇନକ୍ୱାରି ହେଲେ ନିଶ୍ଚିତ ସତ କଥା ପଦାକୁ ବାହାରିବ, ନ୍ୟାୟ ଆମକୁ ମିଳିବ। ଓକେ, ସିବିଆଇ ତଦନ୍ତ କରାଯାଉ ତାହେଲେ ଯାଇକି ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପାର୍ଥସାରଥି ନାୟକ, ଯେ କି ଅଭିରାମ ମହାପାତ୍ରଙ୍କ ଓକିଲ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ପୋଷ୍ଟମର୍ଟମରେ ବି କନସ୍ପିରେସି ହେଇଛି, ବଡ଼ ଷଡ଼ଯନ୍ତ୍ର ହେଇଛି, ସେଠି ଯାହା ରହିବା କଥା ଚିତ୍ର ସେ ନାହିଁ ଏବଂ ଜାଣିଶୁଣି ରଖାଯାଇନି, ଯେହେତୁ ଜଣାପଡ଼ିବନି ଯେ ଇଏ ଆତ୍ମହତ୍ୟା ନା ହତ୍ୟା। ଯଦି ଆତ୍ମହତ୍ୟା କାହିଁକି କ୍ରାଇମବ୍ରାଞ୍ଚ ଚୁପ୍ ଅଛି, କାହିଁକି କହୁନି? ଇଏ ବଡ଼ ଖୁଲାସା ଏବଂ ଇଏ ସୌମ୍ୟଙ୍କୁ ନ୍ୟାୟର କଥା। ଆପଣ ବି ଯାଆନ୍ତୁ ଇନବକ୍ସକୁ ଏବଂ ଜଷ୍ଟିସ୍ ଫର୍ ସୌମ୍ୟ ଲେଖନ୍ତୁ ଏବଂ ସରକାରଙ୍କ ନିଦ ଭାଙ୍ଗୁ, ଯେ ଗୋଟେ ମାଆକୁ ଗୋଟେ ବାପାଙ୍କୁ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ଅଟକାଯାଉଛି ଏବଂ ନ୍ୟାୟ ନ ଦେଇକି ଘଣ୍ଟ ଘୋଡ଼ା ଯାଉଛି ଡିଏଫ୍ଓଙ୍କୁ ଏବଂ ବିକ୍ରମ କେଶରୀ ଆରୁଖଙ୍କ ନାଁ ବି ଆସୁଛି। ସେ ତଦନ୍ତ ପରିସରକୁ ଆସିବେ ନା ନାହିଁ? ଏବଂ ସଞ୍ଜୀବ ପଣ୍ଡା ଯେ ADG କ୍ରାଇମବ୍ରାଞ୍ଚ ଅନ୍ଧ ପୁତୁଳି ପୁତୁଳି ମାରିକି ରହିବେ ନା ପ୍ରକୃତରେ ଘଟଣାର ଖୁଲାସା କରିବା ପାଇଁ ଚେଷ୍ଟା କରିବେ? ସମସ୍ୟା ସହିଛି, ରୋକଠୋକ ଏଇଟି ରଖୁଛି। ଜୟ ଜଗନ୍ନାଥ।